फ्रेंड गुड मॉर्निंग सकाल सकाल स्वागत सकाल सब कम सारी गाधे पाधे एवं ठाकुर घर अच्छी आ ठाकुर पूजा कौन करी चुली लगे प्रथम लिचिन डाटा गाधु गाधु चाह टे दरकार चाह सारी सिमे बसई देती ठाकुर किंतु पूजा करनी फूल फूल ये रखी आदि चाह सरी जाए जल्दी सिमे फिमे मैंने बो ठाकुर पूजा करदे मुझे भजा भजी कले बो खाई बिल को जी तो जिते चंचल उठिले भी कौन है शीत सकाशु तो खाली भिड़ी मोड़ी अलसरे कम हो शीत चल चुली मुंड गध दांत घसिलुटी एटा रातिर सॉरी काली क्षीर सीझाई थिला भलसे फ्रिज दिहरे आ क्षीर रे सिमेई करदवा हाँ सबुदिन आउ कौ दिन मुझे अमूल रखी मेरा हाथ का कमाल है तेरा हाथ जादू जादू अच्छी जादू कौन जादू कहले के खाइबेनी छी ने मु बुझ वही है आब्रा का डाबरा हौ सिमेई तार पुताऊ लिसिन जा मु पिछुड़ी आसबू आ मुंड फुंड टे कुंडा सकाल उठे कि कौन एमती दी तीन छुआ जन्म कर माने माँ को डरेबे आ माँ भयर किसी कहबनी हौ देख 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 तो डाडी कड़ा गला चाह पागल सिमे फिमे चा खिया सब चलती सहित चुली पाखे भात बस भात आलू पड़ी पखाड़ खिया बस चकटा है मु चली चा पा खाई कड़े नीति जमी नीति दिन आम गाई दुआ हुए 8टा बजला 8टार जाए गाई दुआ हम गाई बोना मु चा खाई चली गाई दुआ गाई दुआ आसते भर मुझे कर चलो ड्राइंग अरे उठ जा बेटे तो खाई पी जेजे कम पलैले आम अच्छु राजार मोर लिसिन आज पाठ पढ़ा पड़े मोर चलती कौन रोसई भात सरला आउ टे पखाड़ खाया भजा भजी करदे पखाड़ खाया भजा भजी करवा शाग बैगण पकई बाजिदबा दीपर का तो मंगलवार शाग तरकारी करदबा पखाड़ खाया जोर भोक गला समस्त खाई पी पड़े कम आलू सीझी थी आउ बेपारी आसला आउ पर बैगण फैगण सब रखिदेली टे मैंने सांघातिक पाग आज केते पूरा मेघुआ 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 राजा राजा शोष कला राजार खाली पिजुड़ी दरकार
ଏପଟେ ଆସିଲାଣି ହେରି ସେପଟୁ କାମ ସାରିକି ଖାଇବା ପିଇବା ପଖାଳ ସରିଗଲା। ଆଉ ଭିଡ଼ିଓ ତ କରିହେଲାନି ଯେହେତୁ ସମସ୍ତେ ମିଶିକି ଖାଉଥିଲେ ମୁଁ ଭିଡ଼ିଓ କଲିନି। ତାପରେ ମୁଁ ମୋର ଖାଇବା ସାରି ଗୋରୁ ଗାଈକି ଖାଇବାକୁ ଦେଇ ତାଟି କବାଟ ଦେଇଦେଇଛି। ଯେହେତୁ ମୌସମର ଏମିତି ପୁରା ପବନ ପବନ ହେଉଛି ଶୀତ କରିବ, ତାଙ୍କୁ ଖାଇବା ପିଇବାକୁ ଦେଇଦେଇକି କବାଟ ଦେଇଦେଇଛି। ଖାଇକି ତାଙ୍କର ଶୋଇପଡ଼ିଲେଣି ମାନେ 11ଟା ବେଳକୁ। ତ ସେପଟେ ସବୁ କ୍ଷୀର ସିଝାସିଝି କରି ମଜାମଜି ସବୁ କାମ ସାରି ଏପଟକୁ ଆସିଲି କ'ଣ ନା ଆମ ମହିଳା ସଂଘର କାଗଜପତ୍ର କିଛି ଲେଖାଲେଖି କରିବାର ଅଛି। ଆଉ ଏପଟେ ଲେଖାଲେଖି କରିଦେଇକି ଟିକେ ସିଲେଇ କରିବା। ସିଲେଇ ତ ସବୁବେଳେ ଅଛି। ଆଉ ଦେଖୁନ ସିଲେଇ କ'ଣ କରିବି, ମାନେ ଦେଖ ଘରର ହାଲ। ଝିଅ ମୋର ପାଠ ପଢ଼ିକି ଯାଇଛି, ତା ପାଠ ବହି ସବୁ ଥୁଆ ହେଇଛି, ତା କଣ୍ଢେଇ ଫଣ୍ଡେଇ ଫୋପାଡ଼ି। ଆଉ ବୋପାର ଗଞ୍ଜି ଥାଏ, ପ୍ୟାଣ୍ଟ ଥାଏ, ଝୁଅର ପ୍ୟାଣ୍ଟ ଗଞ୍ଜି ଥାଏ, ମାନେ ଯୋଉଠି ଯାହା ଓହ୍ଲେଇଲେ, ମାନେ ଯେତେ କହିଲେ ଯେତେ ମୁଁ କହିଲେ ମୋ କଥାରେ କିଛି ଫରକ ନାହିଁ, କିଛି ବୋପାର ନାହିଁ କି ଝୁଅର ନାହିଁ। ବୋପା ଯୋଉଠୁ କାଢ଼ିବ ସେଇଠି ସୁଟର, ସେଇଠି ଗାମୁଛା, ସେଇଠି ସାର୍ଟ, ମାନେ ମୁଁ ରହୁଛି ନା କିଛି। ଆଉ ଝୁଅ ସାନ୍ତାଣୀ ମାନେ ଯୋଉଠି ବଦଳିବ, ଯୋଉଠି ଯାହା ବଦଳିଲା, ଯୋଉଠି ଯାହା ଥୋଇଲା, ଯେତେ କହିଲେ ଆରେ ବାପ ଗୁଣ ଝିଅ କଥାରେ କହନ୍ତିନି ମା ଗୁଣ ଝିଅ, କିନ୍ତୁ ମୋ ଝିଅ ଓଲଟା, ବାପ ଗୁଣରେ ସେ ଯାଇଛି, ଗୋଟାଏ ଗୁଣ ମୋର ନାହିଁ। ଆଉ ମୁଁ ଆଉ କ'ଣ ଲେଖାଲେଖି କରିବି, ରୁମ୍ଟା ଗୋଟେ ସଜଡ଼ା ସଜଡ଼ି କରିଦେ। କଥାର ଅଛି କହନ୍ତିନି ବସ୍ତୁ ଜିନିଷର ସବୁ ଠିକଠାକ୍ ଥିଲେ ଅଶୁଭ ଶକ୍ତିର ପ୍ରଭାବ କିଛି ଘରେ ପଡ଼େନି, କିନ୍ତୁ ଏମାନେ କିଛି ବୁଝିପାରନ୍ତିନି। ଆଉ ସବୁବେଳେ ଛାଡ଼, ସିଏ ତ ଛୋଟ ଛୁଆ, ମୋ ସ୍ୱାମୀ ତ ପୁରା ତାଠୁ ଡବଲ ଛୁଆ। ଏବେ ମୁଁ ରିସେଣ୍ଟଲି କାଲି ଆଲେଣା ଲୁଗାପଟା ସବୁ ଭଙ୍ଗାଭଙ୍ଗି କରି ଥୋଇଥିଲି। ମାନେ ଦେଖନ୍ତୁ ତାଙ୍କ ସୁଟର ପ୍ୟାଣ୍ଟଠୁ, ମାନେ ମୁଁ କେମିତି ସଜାଡ଼ିକି ଥୋଇଥିଲି, ଗଦେଇଥିଲି ଏ ସାଇଡ଼୍ରେ, ଏପଟେ ସବୁ ଭଙ୍ଗାଭଙ୍ଗି କରି ସାଇଜ ସୁଜା କରି ଜିନିଷ ଗୁରା ଜକାଜକି ହେଇକି ରହିବ ନା ନାହିଁ। ମାନେ ବାହା ହେଇନଥିଲେ ଫୋନ୍ କଲେ ସାର୍ଟ ପ୍ୟାଣ୍ଟ ସଫା କରୁଛି, ଆଉ ସାର୍ଟ ପ୍ୟାଣ୍ଟ ଆଇରନ୍ ଦିଆହେଉଛି। ମାନେ ମୁଁ ଆସିଲା ଠାରୁ ଦିନେ ହେଲେ ତ ତାଙ୍କ ସାର୍ଟ ପ୍ୟାଣ୍ଟ ସେ ନିଜେ କେବେ ସଫା କରନ୍ତିନି, ଆଇରନ୍ ବି କରନ୍ତିନି। ମୁଁ ତ ଆସିଲି, ମୁଁ ତ ଅବଭିୟସଲି କରିବି, କଲି ବୋଲି କିଛି ମନ ଦୁଃଖ ନାହିଁ, କିନ୍ତୁ ନିଜର ତ ଗୋଟେ ଜିନିଷ ଦାୟିତ୍ୱ ନେବା କଥା ନା ନାହିଁ। ଦେଖନ୍ତୁ ମୋ କାମ କିଏ କରିଦେଉଛି, ମୁଁ କରୁଛି ନା ନାହିଁ। ମାନେ ମୁଁ ନିଜେ ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିବି ଆଉ ନିଜେ ଗୋଟେ ଭାଙ୍ଗିକି ଥୋଇବି ନା, ଦେଖୁନାହାନ୍ତି ପ୍ରମାଣ ବା, ମାନେ କହିଲେ ଗାଲୁ। ଦେଖନ୍ତୁ ପ୍ୟାଣ୍ଟ ସାର୍ଟ କେଉଁଠୁ କେଉଁ ପର୍ଯ୍ୟନ୍ତ ଓହଳିଛି, ଏପଟେ ଟିକେ ଭାଙ୍ଗା ଭାଙ୍ଗି କରିକି ରଖିଛି ବୋଲି ଏପଟେ ନୂଆ ଡ୍ରେସ୍ ଗୁଡ଼ା କିଛି ୟୁଜ୍ ନାହିଁ, ଏପଟେ କାମ ପାଇଁ ପିନ୍ଧିକି ଯାଆନ୍ତି ସବୁ ରଖନ୍ତି। ଆଉ ଯାହା ତ ସବୁ ହାଲ ହେଇଛି ଘରର, ଯେଉଁ ସାନ୍ତାଣୀ ସକାଳୁ ପାଠ ପଢ଼ି କ'ଣ ସବୁ ଡ୍ରଇଂ ଫ୍ରଇଂ କରିକି ଏଠି ପକା ପକି କରି ଯାଇଛି। ଆଉ ସେପଟେ କାଲି ତାର ନୂଆ କଣ୍ଢେଇଟେ ଟେଡ଼ିଟା ଆଣିଥିଲି ଦୋକାନରୁ। ଆଉ ଯେହେତୁ ମୁଁ କାଲି ବାଲିପାଟଣା ଯାଇଥିଲି ଗୋଟେ କାମରେ, ବ୍ଲକକୁ ଯାଇଥିଲି ପଞ୍ଚାୟତକୁ, ତ ଜିଦି କରିଥିଲା ମାମା ମୋ ପାଇଁ ଗୋଟେ ଟେଡ଼ି ଆଣିବୁ। ଆଗରୁ ବହୁତ ଦିନ ହେଲେ କହିଥିଲା ମାମା ଗୋଟେ ଅର୍ଡ଼ର ଦେ। ଏତେ ଟେଡ଼ି ଏଠି ତା ଉପରେ, ତା ଉପରେ ଗୋଟେ ଶୋଇଛି ଏଠି ଭାଇଙ୍କ ରୁମ୍ରେ, ଏଠି ତା ଗୋଡ଼ ଆଡ଼େ। ଆଉ ଗୋଟେ ଆହୁରି ଗୋଟେ ଟେଡ଼ି ଦରକାର, ଆଉ ୟେଲୋଟା ଆଣିଲୁ, ଆଉ ରେଡ଼୍ଟା ଆଣିଲୁ। ମାନେ ଏଇଟା ଦେଇଦେଲି, ପୁଣି ତାପରେ ଡିମାଣ୍ଡ ହେଲା ଯେ ରେଡ଼୍ କଲର୍ଟା ଆଣିବୁ, ଟୋପି ଲଗେଇଲା। ଗୋଟାଏ ତ ଝିଅ ଯାହା କହୁଛି ଚାଲିଛି ଆଉ ବୋପା ମାଙ୍କର। ଆଉ ହଉ, ମୋର ବି ଆଉ ଟାଇମ୍ ନାହିଁ, ଖାଇଦେଲି ମାନେ ପଖାଳ ଖାଇଦେଲି ମୌସମ ପାଗରେ, ଦେହ ବି ଭଲ ନାହିଁ, ଶୋଇବାକୁ ଇଚ୍ଛା ଅଛି। ଶୋଇ ପଡ଼ିଲେ କିନ୍ତୁ ଏମିତି ରୋଗ ମୋର, ଶୋଇ ପଡ଼ିଲେ ମୋତେ ଅଧିକ ମାଡ଼ି ବସିବ। ତ ମୋର ହାତ ଗୋଡ଼ ଚାଲିଥାଉ କାମରେ, ଆଉ ମୁଁ ରୁମ୍ଟା ଗୋଟେ ସଜାଡ଼ି କରିଦେଇକି ଲେଖାଲେଖି ଟିକେ କରିଦେବି। ମିଟିଂ ହେଇଥିଲା, କିଛି ଲେଖାଲେଖି ହେଇନି ଗ୍ରୁପ୍ର, ଟିକେ ଲେଖାଲେଖି କରିଦେଇକି ଆଉ ସିଲେଇ ମେସିନ୍ଟା ଟିକେ ଝାଡ଼ିବି, ସିଲେଇ ସାଲେଇ ଟିକେ କରିବି। ଆଉ ଆଜି ଯଦି ନ କରିପାରିବି କାଲି ବି ଟୋଟାଲି ହିଁ ମୋତେ ଟାଇମ୍ ମିଳିବନି, କାହିଁକିନା କାଲି ବୁଧବାର, ଘର ଦୁଆର ଝଡ଼ାଝଡ଼ି ସଫା ସୁତର ଲିପା ଲିପି ସବୁ ସରିଲେ ପହରଦିନ ମାଣ ବସିବ, ଗୁରୁବାର, ଲାଷ୍ଟ ଗୁରୁବାର। ଆଉ କାଲି ଜମା ଟାଇମ୍ ବି ହେବନି, କାହିଁକିନା ବୋଉ ରହୁନାହାନ୍ତି, ସେ ତାଙ୍କର ବିଲକୁ ପଳାଉଛନ୍ତି, ଯେହେତୁ ନା ଧାନ କଟା କାମ ସବୁ ଚାଲିଛି। ଆଉ ଗୋରୁ ଗାଈ 3ଟା, ଆଉ ଗୋଟେ ଶୁଆ, ସେ ଗାଧେଇବ ଖାଇବ, ଆଉ ମୁଁ ମୋର ଗୋଟେ ପିଲା, ଏତେ କାମ କଲାବେଳକୁ ସତରେ ଟାଇମ୍ ହିଁ ହେଉନି। 10-15 ମିନିଟ୍ ପରେ ତ ପୁଣି ଷ୍ଟାର୍ଟ। ହଉ, ମୁଁ ଆଗ ସଜାଡ଼ି କରିଦେବି ରୁମ୍କୁ ଠିକ୍ଠାକ୍, ତାପରେ ଏଇଠି ବସି ଲେଖିବି ହେଲା। ଇଚ୍ଛା ହେଉଛି ଏଠି ଶୋଇ ପଡ଼ିବାକୁ, ଖାଇଦେଲେ ଇଚ୍ଛା ହେଉଛି ଶୋଇ ପଡ଼ିବାକୁ, ମେଡ଼ିସିନ୍ ଟିକେ ଖାଇ। ଆଉ ମୁଁ ତ ଖାଇ ଦେଇଛି ଭାତ, ମୁଁ ଟିକେ ମେଡ଼ିସିନ୍ ଖାଇଦିଏ, ତାପରେ ଆକ୍ଚୁଆଲି ମୋର ମେଡ଼ିସିନ୍ ଖାଇବା ପାଇଁ ମନ ନଥିଲା। ତ
ମୁଁ ତ ଆସିଲି ଏପଟକୁ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଏ କୋଉଠୁ କଣ ଜିନିଷ ପଡିଛି କାମରେ ଲାଗିଯାଏ ତ ମନଟା ଆଉ କୁଆଡେ ରହିବ ଯେ ମୁଁ କଣଟା ଖାଇବି କଣ କରିବି ବୋଲି ମେଡିସିନ ଛାଡ଼ ସ୍ୱାମୀକି କହି କିଛି ଲାଭ ନାହିଁ ଝିଅ କହି କିଛି ଲାଭ ନାହିଁ।